ସେ ଆଜି ହେଉଛି ଆମ କ୍ଷେତରେ ପୂଜା ଅଛି, କାହିଁକିନା ସବୁ ଧାନ କଟାଗଲା ତ ପୂଜା ଅଛି ଆଜି ସନ୍ଧ୍ୟାରେ, ତ କ୍ଷେତ ଅଣାଯିବ, ତ ସେଥିପାଇଁ ନିଷ୍ପତି ଫୁଲ କ୍ଷୀର ସବୁ ଯୋଗାଡ଼ କରାଯାଇଛି। ଏଇଟା ଦେଖନ୍ତୁ ଉଖୁଡ଼ା ଖୋଇ ବନାଯାଇଛି, ତ ଏଠି ରଖାଯାଇଛି ଦେଖିପାରୁଥିବେ କଦଳୀ। ଦେଖନ୍ତୁ ଆଜି ସବୁ ବନ୍ଦିଆ ବନେଇଛି, ଯେହେତୁ ଆଜି କ୍ଷେତ ଅଣାଯାଉଛି ଘରକୁ, ତ ସବୁ ମୁଁ ବନ୍ଦିଆ ବନେଇଛି, ଆଉ ଏପଟେ ଉଖୁଡ଼ା ବନାଯାଇଛି। ମା ଆଉ ମୁଁ ମିଶିକି ଉଖୁଡ଼ା ବନେଇଛୁ, ଆଉ ବୁନ୍ଦିଆଟା ମୁଁ ବନେଇଛି, ତ ଭିଡ଼ିଓ ବନେଇ ପାରିଲେ ଯେହେତୁ ମୁଁ ଏତେ ବନାଉଥିଲି, ତ ଦେଖିପାରୁଛି ଏମିତି ହେଇଛି ବୁନ୍ଦିଆଟି। ଦେଖନ୍ତୁ ଏବେ ହେଉଛି 6:00 ଟାଇମ୍, ତ ଆମେ ଆସିଛୁ ବିଲକୁ କ୍ଷେତ ନେବା ପାଇଁ। ଦେଖିପାରୁଥିବେ ଏଠି ଜହ୍ନ, ତ ଆସିକି ଆମେ ପୋଖରୀ ହିଡ଼ରେ ପହଞ୍ଚିଗଲୁନି, ପୋଖରୀ ଏପଟେ ସାଇଡ଼ଟା ଦେଖିବା, କିଛି ଅନ୍ଧାର କିଛି ଜଣାପଡ଼ୁନି, ତ ସେଠି ଯାଇକି ପୂଜା କଲେଣି କ୍ଷେତରେ। ଯେହେତୁ ଲାଷ୍ଟ ଧାନ କଟା ହେଲା, କଟାକଟି ସରିସାରିଲା ପରେ ଆମର ମାନେ ପୂଜା ଦିଆଯାଏ ବିଲରେ, କ୍ଷେତ ମାନେ ମୁଠି ରଖାଏ ସେଇଟା କାଟିକି ନିଆଯାଏ, ତ ସେଇଠି ଦେଖନ୍ତୁ ପୂଜା ହେଉଛି ବିଲରେ, ତ ଦେଖୁଛି ଆପଣ ଥିଲା। ତାପରେ ଯେଉଁ କ୍ଷେତ ରଖାଯାଇଥିଲା ତାକୁ ଆଜି କାଟିକି ନେଇକି ଆସିଲୁ, ପୂଜା ହେଲା। ଦେଖନ୍ତୁ ଇଏ ହେଉଛି ଆମ କ୍ଷେତ, ତ ଏବେ ସମସ୍ତେ ଭୋଗ ଖାଇବେ। ଆସିକି ଆମର ପହଞ୍ଚିଗଲା ବୁନ୍ଦି, ତାପରେ ଏଠି ହେଉଛି ଖଇ, ତ ଏସବୁ ଏବେ ଦିଆଯିବ ପିଲାମାନଙ୍କୁ ଖାଇବେ। ଦେଖନ୍ତୁ ଆମ
ଦେଖନ୍ତୁ ଏବେ ଆମ ଖଳାରୁ ଘରକୁ ଯାଉଛି କ୍ଷେତ, ତ ଆମ ପେତୁ ଧରିକି ଯାଉଛି, ତ ଯେଉଁଠି ଆମ ଧାନ ରଖାଯାଏ ତ ସେଠି ନେଇକି ରଖାଯିବ। ତ ସରିଲା ଏବେ ସମସ୍ତଙ୍କ ଭୋଗଖିଆ, ଏବେ ଆମେ ଘରକୁ ଯାଉଛୁ। ତ ରୁମ୍ ରୁମ୍ ଭିତରେ ନେଇକି ରଖାଯିବ ଯେଉଁଠି ଆମ ଧାନ ଘର। ଖାଯିବ ଧାନ ଏଇ ଭିତରେ, ଏଇ ଉପରକୁ ଆଣେ, ହଁ ୟା ଉପରେ ରଖ। ନୋଟାଟା କାଢ଼ିଦେ, ସେ ଧାନଟା କାଢ଼େ। ତ ଏଇଠି ଆମ ଆସିକି ରହିଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।